ବର୍ଷା ଛାଡ଼ିଛେ ସତ୍, ହେଲେ ଲୋକଙ୍କର ଦୁଃଖ ନାଇଁ ସରୁଛେ। କେନ ବର୍ଷା ଲାଗିର ଘର ଭାଙ୍ଗିଛେ ତ, ଆର୍ କେନ ଘର ଭିତରକେ ପାଏନ ସମିଛେ। ଇହାଦେ ବିଲ୍ କେତେ ଗାଁର ଲୋକ ଜଲବନ୍ଦୀ ହେଇ ରହିଛନ୍। ଏନ୍ତା ଦୃଶ୍ୟ ଦେଖ୍ବାକେ ମିଲିଛେ ସମ୍ବଲପୁର ରେଡ଼ାଖୋଲ ଉପଖଣ୍ଡର ନାକ୍ଟି ଦେଉଲ ବ୍ଲକ ନେ। ଚମ୍ପାଲି ନଦ ନେ ପାଏନାସି ଖମଣମୁଣା ଗାଁର 40 ପରିବାରର ପାଖାପାଖି 209 ଅଧିକା ଲୋକ 3 ଦିନ ହେଲା ଜଲବନ୍ଦୀ ହେଇ ରହିଛନ୍। ନଈତି ବୋର୍ଡ ପାଇଁ ଯାଉଥିବାର ବେଲ୍କେ ବିପଦ ନେ ଜାନା ଆନା କରୁଛନ୍ ଗାଁ ଲୋକ। ସ୍ଥାନୀୟ ପ୍ରଶାସନ ପୁଞ୍ଚି ଖାଲି ଗୋଟେ କିଛି ଚାଉଲ ସଙ୍ଗେ କିଛି ଚୁଡ଼ା ଦେଇ ଚୁପଚାପ ରହିଯାଇଛେ। 3 ଦିନ ବିତି ଯାଇଥିଲେ ଭିଲ୍ ଗାଁକେ କେନ୍ସି ପ୍ରଶାସନିକ ଅଧିକାରୀ ନେଇ ଯାଇଥିବାର ଅଭିଯୋଗ କରିଛନ୍ ଲୋକ। କିନ୍ଦିକି ରହିବୁ ନାଇଁ ବା, ଘରେ କେହି ନାଇଁ, ଘରେ ଖାଇବାକୁ ମାଣେ ନାଇଁ ବା, ଘର ଭାସିଗଲା, ଆଉ କେମିତି କରବୁ? ଯେମିତି ହେଲେ ବି ଆଜ୍ଞାଙ୍କୁ ଗୁଜୁରା କୋଲେଇ ଦେଇକିରି କରିବୁ, ବଞ୍ଚିବୁ। ଦେଇଥିଲା ଯେ ସେଦିନ ଆଜ୍ଞା ଦେଇଥିଲା ଚିନି ଚୁରା, ହେରା ଆଜ୍ଞା ହେରା କେତେଦିନ ଯିବ? ଭୋଟ ନେଲାକୁ ଜୁହାର ମୁଣ୍ଡିଆ ମାରି ଭୋଟ ତଳେ ପଡ଼ୁଛି, ଆଉ ଭୋଟ ଯଦି ସରିଗଲା ଟଙ୍କା ଧରି ପାଇଲେ ଥାକେ, ଆମକୁ ଆଉ ନାଇଁ ପଚାରବାର। ଆଜ୍ଞା ଭୋକ ଶୋଷରେ କେତେ ହେଲେ ରହିବୁ? ହେଟା ବାଧ୍ୟ ହେଇ ଫିଗେ ହେଇ ଛୁଆ ପିଲା ଭୋକ ଶୋଷରେ ଚାଉଳ ଗଣ୍ଡେ ଆଡ଼ୁ ନାକ ଦଳ ଆଡ଼ୁ ନେଲେ ରାନ୍ଧି ବାଢ଼ିକିରି ଖାଉଛୁ। ଆଜ୍ଞା ବନ୍ୟା ହେଲା ଯେ ବୁଡ଼ିଗଲା, ଘର ଘୁରା ସବୁ ଭାସି ଯାଇଛି ନା, ଡିକ୍ସି ପତର ସବୁ ଭାସି ଯାଇଛି ନା। ଏଇ ଖମନମୁଣା ଗାଁକେ ଯିବାକେ ହେଲେ ଚମ୍ପାଲି ନଦକେ ପାର ହେଇକିନା ଯିବାକେ ପଡ଼ସି। ଫି ପଛରେ ଏନ୍ତା ଜଲବନ୍ଦୀ ନେ ହଇରାଣ ହେଉଛନ୍ ଗାଁର ଲୋକ। ଗାଁରେ ସ୍କୁଲ ଅଛେ, ହେଲେ ଶିକ୍ଷକ ଯାଇ ନେଇ ପାରୁଥିବାନୁ ପାଠପଢ଼ା ବିଲ୍ ହେଇ ନେଇ ପାର୍ବା। ଗୋଟେ ପୋଲ ନିର୍ମାଣ ଲାଗିର ବାର ବାର ପ୍ରଶାସନକୁ ଗୁହାରି କରିଛନ୍ ଗ୍ରାମବାସୀ, ହେଲେ ଫଲ କିଛି ନାଇଁ ମିଲ୍ବା। ନେତା ମନ୍ତ୍ରୀ ବାବୁ ଅଧିକାରୀଙ୍କର ପ୍ରତିଶ୍ରୁତି ଖାଲି ପାଏନର ଗାର ହେଇ ରହିଯାଇଛେ। ସିଆଡ଼େ ଗାଁ ଲୋକଙ୍କୁ ଚୁଡ଼ା ଚାଉଲ ଗୁଡ଼ ନେଇକିନା ଦେଇଥିବାର କହିଛନ୍ ବିଡ଼ିଓ। ଆଜ୍ଞା ବହୁତ ଅସୁବିଧାରେ ଅଛ, ଦେଖୁଛନ୍ତି ତ ଆପଣମାନେ ପାଣି କେମିତି ଆସୁଛି, ହେଲେ ସାର୍ 2-3 ଦିନ ହେଇଗଲା, ବହୁତ ଅସୁବିଧା ଅଛୁ। ଖାଇବା ପିଇବା ସାର୍ ନଦୀ ପାର ହେଲେ ଯାଇ ଯାହା ମିଳିବା କଥା ମିଳୁଛି, ଆଉ ନଦୀ ସେବେଠୁ ଆସି ନ ପାରିଲେ ଭୋକରେ ରହୁଛୁ। ସରକାରକୁ ଡିମାଣ୍ଡ କରୁଛୁ ଯେ ଆମ ଏଠି ଗୋଟେ ବ୍ରିଜ ଗୋଟେ ଦେବୁ, ଆମେ ସୁରକ୍ଷାରେ ଯିବା ଆସିବା କରିପାରିଲେ ବହୁତ ସୁବିଧା ହେବ। ଆଉ ତାଙ୍କୁ ଆମେ ତୁରନ୍ତ ତାଙ୍କର ରାସନ ଚାଉଳ ଆଉ ଆମର ଚୁଡ଼ା ଏବଂ ଗୁଡ଼ ମେଡ଼ିସିନ ଆଉ ତାଙ୍କର ଆଳୁ ପିଆଜ ଇତ୍ୟାଦି ଅନ୍ୟାନ୍ୟ ସମସ୍ତ ସୁବିଧା ତାଙ୍କୁ ଦିଆହେଇଗଲା। ସେମାନେ ତାଙ୍କ ତାରପଲିନ ଆମର ପଲିଥିନ ମଧ୍ୟ ଆମେ ତହସିଲ 2 ରୋଲ ଦେଇଛୁ, ସେମାନେ ପଲିଥିନ ବି ନେଇଛନ୍ତି। ପୋଲ ଗୋଟେ ନିର୍ମାଣ ଲାଗି ବାର ବାର ପ୍ରଶାସନକୁ ଗୁହାରି କରିଛନ୍ ଗ୍ରାମବାସୀ, ହେଲେ ଆଜ ତ କେନ୍ସି କାମ ନାଇଁ ହେବା। ବୈଣର 3 ଦିନ ଉତାର ଭିଲ ଗାଁ ଲୋକଙ୍କର ଲାଗିରି ପ୍ରଶାସନର ଖାମଖିଆଲିକେ ନେଇକିନା ଇହାଦେ ପ୍ରଶ୍ନ ଉଠିଛେ। ସମ୍ବଲପୁର ରେଡ଼ାଖୋଲ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।